ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ପାଣିପାଗ ଚ୍ୟାନେଲରେ ସ୍ୱାଗତ। ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସକ୍ରିୟ ରହିଛି। ତା ଛଡ଼ା ମଧ୍ୟ ଉତ୍ତର ଭାରତରେ ଗୋଟିଏ ପଶ୍ଚିମା ଝଡ଼ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ଭାରତର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି ଏବଂ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ କିଛି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହୁଛି। ତା ଛଡ଼ା ଜାନୁଆରୀ ଶେଷ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଶକ୍ତିଶାଳୀ ଲଘୁଚାପ ସୃଷ୍ଟି ହେବ, ଯାହାକି ଉପରକୁ ଆସିବାର ସମ୍ଭାବନା ରହୁଛି। ତେଣୁ ତାର ପ୍ରଭାବରେ ମଧ୍ୟ ଓଡ଼ିଶାରେ ବର୍ଷା ହୋଇପାରେ। ତ ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ ରହିଛି, ତାର ପ୍ରଭାବ କିପରି ରହିବ ଏବଂ ଆଗକୁ ଯେଉଁ 25 ତାରିଖ ବେଳକୁ ଯେଉଁ ଶକ୍ତିଶାଳୀ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଜାନୁଆରୀ ଶେଷ ସପ୍ତାହ ବେଳକୁ, ତାର ପ୍ରଭାବ ଓଡ଼ିଶା ଉପରେ ବିଶେଷ କରି କିପରି ରହିବ, ସେ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି ପୂର୍ବରୁ କହିଥିଲି, 13 14 ତାରିଖରୁ ରାଜ୍ୟରେ ଶୀତର ପ୍ରଭାବ କମିବ ଏବଂ ବର୍ଷା ହେବାର ସମ୍ଭାବନା ରହୁଛି। ତ ଆଗାମୀ 24 ଘଣ୍ଟା ପରେ ରାଜ୍ୟରେ ଶୀତର ପରିମାଣ ରାଜ୍ୟର ସମସ୍ତ ସ୍ଥାନରୁ କମିବ। ଉପକୂଳ ଓଡ଼ିଶାରୁ ଶୀତର ପ୍ରଭାବ ଟିକେ ଅଧିକା କମିବାର ସମ୍ଭାବନା ରହୁଛି ଏବଂ ବର୍ଷା ଯଦି କଥା କହିବା, 13 ତାରିଖରୁ ବିଶେଷ କରି ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ନବରଙ୍ଗପୁର, ଯେଉଁ ସବୁ ରହିଲେ ପଶ୍ଚିମ ଓଡ଼ିଶାର ଜିଲ୍ଲା, ସେଠି 13 ତାରିଖରେ ସାମାନ୍ୟ ମେଘୁଆ ପାଗ ଏବଂ ସାମାନ୍ୟ ବର୍ଷା। ମୁଁ ପୂର୍ବରୁ କହିଥିଲି, ସାମାନ୍ୟ ବର୍ଷା ହେବ ଏବଂ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ମଧ୍ୟ ଅତି ସାମାନ୍ୟ ବର୍ଷା ଏବଂ ସାମାନ୍ୟ ମେଘୁଆ ପାଗ ରହିବାର ସମ୍ଭାବନା ରହୁଛି। କାରଣ ପୂର୍ବାଳୁ ବାୟୁ ଯେଉଁ ଲଘୁଚାପଟି ରହିଛି, ତା ତାମିଲନାଡ଼ୁ ଉପକୂଳରେ ରହିଛି, ତାମିଲନାଡ଼ୁ ଠାରୁ ତଳେ ରହିଛି ଶ୍ରୀଲଙ୍କା ଉପକୂଳରେ। ତେଣୁ ତାର ଓଡ଼ିଶାରେ ବିଶେଷ ପ୍ରଭାବ ରହିବନି, କିନ୍ତୁ ସାମାନ୍ୟ ମେଘୁଆ ପାଗ ଏବଂ ସାମାନ୍ୟ ବର୍ଷା ଏବଂ ଶୀତର ପ୍ରଭାବ କମିଯିବ 16 17 ତାରିଖ ପର୍ଯ୍ୟନ୍ତ। 17 18 ବେଳକୁ ଶୀତର ପ୍ରଭାବ ସାମାନ୍ୟ ବଢ଼ିବ। ପୁଣି ଗୋଟିଏ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ, କିନ୍ତୁ ତାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବେ ପଡ଼ିବ ନାହିଁ। ଓଡ଼ିଶାରେ ଆଗାମୀ 3 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି ଏବଂ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ସାମାନ୍ୟ ମେଘ ପାଗ ଏବଂ ହାଲକା ବର୍ଷାର ସମ୍ଭାବନା ରହୁଛି, ଅଧିକ ବର୍ଷାର ସମ୍ଭାବନା ନାହିଁ। 25 ତାରିଖ ବେଳକୁ ବା 23ରୁ 27 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଅଧିକାଂଶ ମଡ଼େଲମାନଙ୍କ ଆକଳନ ଅନୁସାରେ ସେହି ଲଘୁଚାପଟି ଅଧିକ ଘନୀଭୂତ ହେବ ଏବଂ ଉପରକୁ ଉଠିବ। ଯଦି ତାହା ଉପରକୁ ଉଠିବ ସାମାନ୍ୟ, ତାହେଲେ ଓଡ଼ିଶାରେ ଅଧିକା ବର୍ଷା ହେବ। ଯେଉଁଭଳି ଭାବେ ଡିସେମ୍ବର ମାସରେ ବର୍ଷା ହୋଇଥିଲା ଏବଂ ଫସଲ ବହୁତ କ୍ଷୟକ୍ଷତି ହୋଇଥିଲା, ସେହିଭଳି ଯଦି ଲଘୁଚାପଟି ସୃଷ୍ଟି ହେବ ଏବଂ ଉପରକୁ ଆସିବ, ତ ଓଡ଼ିଶାରେ ପୁଣି ସେହିଭଳି ବର୍ଷା ହେବ। କିନ୍ତୁ ତାହା କେତେ ଉପରକୁ ଉଠିବ ଏବଂ କେଉଁ ଆଡ଼ିକି ଗତି କରିବ, ଜଣାପଡ଼ୁନାହିଁ। କିନ୍ତୁ ଲଘୁଚାପ ସୃଷ୍ଟି ହେବ ଜାନୁଆରୀ 22ରୁ 26 27 ତାରିଖ ମଧ୍ୟରେ। ବର୍ତ୍ତମାନ ଯେଉଁ ଲଘୁଚାପ ପଶ୍ଚିମା ଝଡ଼ ରହିଛି, ତାର ପ୍ରଭାବରେ ବିଶେଷ ବର୍ଷା ହେବ ନାହିଁ। 2 3 ଦିନ ପର୍ଯ୍ୟନ୍ତ ସାମାନ୍ୟ ମେଘୁଆ ପାଗ ଏବଂ ହାଲକା ହାଲକା ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଶୀତର ପ୍ରଭାବ କମିବ ଏବଂ ଓଡ଼ିଶାରେ ଘନ କୁହୁଡ଼ି ରହିବ। ତ ରାଜ୍ୟରେ ଶୀତର ପରିମାଣ 20 ତାରିଖ ପରେ ମଧ୍ୟ ସମ୍ପୂର୍ଣ୍ଣ ବେଶ କମିବାର ସମ୍ଭାବନା ରହୁଛି ଏବଂ ଦିନ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଟିକେ ଟିକେ ଗରମ ଲାଗିବାର ମଧ୍ୟ ସମ୍ଭାବନା ରହୁଛି ଦିନ ସମୟରେ। ତ ଆପଣମାନେ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ ଓଡ଼ିଶା ୱେଦର ସହ, ଆଗକୁ ଆସୁଥିବା ଲଘୁଚାପ ଏବଂ ପାଣିପାଗର ଅପଡ଼େଟ୍ ପାଇଁ।